ବଣରେ ନୂଆଖାଇ। ଦିନେ ସକାଳୁ ସକାଳୁ ଜଙ୍ଗଲି ବିଲେଇ ବଣରେ ବୁଲୁଥାଏ। ସେ ଗୋଟେ ଜାଗାରେ ହଠାତ୍ ବସି ଭାବିଲା, ଆଜି ଟିକେ ଗାଁ ଯିବା ବୁଲିକି ଆସିବା। ସେଇଠୁ ଚାଲିଗଲା ଗାଁ ଆଡ଼େ। ସେ ଦେଖିଲା ଗାଁ ଭିତରେ ଦୁଇ ଭାଇ ନୂଆଖାଇ ବିଷୟରେ କଥା ହେଉଛନ୍ତି। ହେଲେ ବିଲେଇ ସେଠି ବସି ସବୁ କଥା ଶୁଣୁଥାଏ ଯେ ନୂଆଖାଇ କେମିତି କରାଯାଏ। ସେ ସବୁ କଥା ଶୁଣି ଚାଲିଗଲା ଜଙ୍ଗଲ ଆଉ ତା ସାଙ୍ଗମାନଙ୍କୁ ଡାକି ସେଠି ସେ ଭାବିଲା, ଜଙ୍ଗଲରେ ଏବେ ଆମେ ନୂଆଖାଇ କରିବା। ତା ସାଙ୍ଗମାନେ ଭାବିଲେ ଜଙ୍ଗଲରେ ନୂଆଖାଇ କରିବା କେମିତି। ସେଠି ଆମେ ଠିକ୍ କୁକୁର ଆସି କହିଲା, ତୁମେ ଟୋକା ପିଲା, ତୁମେ କର, ପଛରେ ଆମେ ଅଛୁ, ମୁଁ ଅଛି, ଯାହା ସାହାଯ୍ୟ ମୁଁ କରିବି। ସେଠିକି କୁକୁର ଚାଲିଗଲା। ସମସ୍ତେ ବିଲେଇ କୁକୁର ଅଜା ଘରକୁ ଗଲେ। କୁକୁର ଅଜା ଆସି କହିଲା, କ'ଣ ପାଇଁ ଏଠି ଗହଳି କରିଛ? ବିଲେଇମାନେ କହିଲେ, ଅଜା ନୂଆଖାଇ କରିବା ପରା। ତ କୁକୁର କହିଲା, ହଁ ହଁ ତୁମେ ଚାଲ, ମୁଁ ପଠାଇ ଦେଉଛି। ଆଉ ବାକି ସମସ୍ତଙ୍କୁ ମାଗି ମାଗି ଚାଲିଗଲେ। ସେଟା ଦେଖିଲେ ଜଙ୍ଗଲରେ ସମସ୍ତ ପ୍ରକାର ପ୍ରସାଦ, ଫଳ, ସବୁ ଚୂଡ଼ା, ସମସ୍ତ ପ୍ରକାର ଅଛି। ସେ ଦେଖି ସମସ୍ତେ ଗଲେ ସମସ୍ତେ ଡାକିବା ପାଇଁ। ସମସ୍ତେ ଆସିଲେ ସେଠି। ବାଘ, ହାତୀ, ଜିରାଫ, ମାଙ୍କଡ଼, ସାପ, ପ୍ରଜାପତି, ଠେକୁଆ, ଚଢ଼େଇ ସମସ୍ତେ ଆସିଲେ। ଆରାମସେ ଖାଇଲେ, ମଜାମସ୍ତି କଲେ ସମସ୍ତେ। ସମସ୍ତେ ଫଳମୂଳ ଖାଇଲେ ଏବଂ ରାତି ପାଇଁ ଆୟୋଜନ କଲେ। ସମସ୍ତ ପକ୍ଷୀମାନେ କହିଲେ ବାଘମାନଙ୍କୁ ଢୋଲ ବଜାଇବା ପାଇଁ। ତା ବାଘ ବି ରାଜି ହୋଇଗଲା। ବିଲୁଆ ବାଣ ଧରି ଆସି ଫୁଟାଇଲା। ସମସ୍ତେ ଆଗରେ ଫୁଟାଇଲା। ଏ କୁକୁର, ବିଲେଇ ସମସ୍ତେ ଥିଲେ। ଭାଲୁ ଆସି କହିଲା, ରାସ୍ତାରେ କ'ଣ ପାଇଁ ଫୁଟାଉଛୁ, ସମସ୍ତଙ୍କ ପାଖରେ ପଡ଼ିବ। କିନ୍ତୁ ବିଲୁଆ କାହା କଥା ଶୁଣିଲାନି। ସେ ସମସ୍ତଙ୍କ ମଝିରେ ବାଣ ଫୁଟାଇଲା। ବିଲୁଆର ମୁହଁ କଳା ହେଇଗଲା। ସେ ପଳାଇଲା। ମାନେ ସମସ୍ତେ ବଡ଼ ଲୋକଙ୍କର କଥା ମାନେ କାମ କରିବ। ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।